ଶଳା ସକାଳୁ ସାଣ୍ଡୁଗାଟା ପିଇନି ଯେ ଭଲ ଲାଗୁନି। ମୁଣ୍ଡକୁ ମୋର ପୋକ ଉଠେଇ ଚାଲିଲି। କ'ଣ ଗୋଟେ ଆଇଡ଼ିଆ କରିବି। ଏଇ ମାଇପିଟାକୁ ତ ପଇସା ମାଗିଲେ ପଇସା ଦେବନି, କହିବ ସାଣ୍ଡୁଗା ପିଇବାକୁ ନେବ ପଇସା ଦେବନି। ଗୋଟେ ଆଇଡ଼ିଆ କରିବି। ଯଦି ରସୁଣ 2 କିଲୋ ଆଣିବି, କାଖରେ ଜାକିକିରି ଖରାରେ ଛିଡ଼ା ହେଇଯିବି, ଝାଳ ବୋହିଗଲେ କହିବି ଜ୍ୱର ଆସୁଛି ପଇସା ଦିଏ, ପଇସା ଦେବ, ତାକୁ ନେଇକିରି ସାଣ୍ଡୁଗା ପିଇବି। ଆଉ ଆଇଡ଼ିଆ କରିବି ଆଉ। ଆଇଡ଼ିଆ ହେଲା ଆଉ। ରସୁଣ ଜାକିଦେବି, ଦେହ ତ ତାତି ଆସିଲାଣି ଆଉ ଝାଳ ବି ବୋହିଲାଣି ମୁଣ୍ଡରୁ। ଆଇଡ଼ିଆଟା ଠିକ୍ ଅଛି। ମାଇପିଟା କାହିଁ କୁଆଡ଼େ ଦେଖାଯାଉନି, କୁଆଡ଼େ ଗଲା? ପଇସାଟା ଏଇନା ଦେଇଦେଲେ ଜ୍ୱର କହିକି ପଇସାଟା ନେଇଯିବି, ହେଲେ ସାଣ୍ଡୁଗା ପିଇବି। ଆଉ ଦେଖାଯାଉନି କୁଆଡ଼େ ଗଲା। ରସୁଣଟା କାଢ଼ିଦିଏ, କାଳେ ଆଇଲା ପରେ ଖସି ପଡ଼ିବ, ଜଣା ପଡ଼ିଯିବ। କ'ଣ କରୁଛ? ହଁ ବଇଛି, ଭାରି ଜ୍ୱର ସାଂଘାତିକ ମୋର। ଜ୍ୱର କାହିଁ ହେଇଗଲା? ଜ୍ୱର ତ ଆଉ ଜ୍ୱର ହେଇଗଲା କାହିଁକି, କ'ଣ ପଚାରିଲେ କ'ଣ ହେବ? ଜ୍ୱର ବା ବସିଥିଲି ସକାଳେ ଟିକେ ଚା ପିଇକି ବସିଛି, ଦେହଟା କାହିଁକି କେମିତି ଲାଗିଲା। 10ଟା ବେଳକୁ ଠିକ୍ ଆରମ୍ଭ ହେଲା ଜ୍ୱର। ଆଉ ସାଣ୍ଡୁଗା ନାହିଁ ବୋଲି ଜ୍ୱର ହେଇଗଲା? ନାଇଁ ସାଣ୍ଡୁଗା, ଆଉ ସାଣ୍ଡୁଗା କାହିଁକି? ସାଣ୍ଡୁଗା ମୁଁ ସବୁବେଳେ ପିଉଛି। ଜ୍ୱର ହେଇଛି ସାଂଘାତିକ। ଯା ଆଣିଲୁ, 100 ଟଙ୍କା 100ଟା ଦେଲୁ। 100 ଟଙ୍କା ପା କାହିଁ? ଆଣିକି ଦେ, ମୁଁ ମେଡ଼ିସିନ ପାଇଁ ଯିବି। ପଇସା ନାହିଁ। ଆରେ କ'ଣ ମରିବି ନା କ'ଣ? ମରିବି, ମେଡ଼ିସିନ ଆଣିବି ମୁଁ। ଦେ, ଟଙ୍କା 100ଟା ଦିଅ, ଟଙ୍କା 100ଟା ଯା ଦିଅ। ଆଣିକି ଦେଲେ ଯାଅ, ଟଙ୍କା 100। ଆରେ ଆଣ, ଦିଅ, ମୁଁ ମେଡ଼ିସିନ ପାଇଁ ଯିବି। ଜ୍ୱର ବଟିକାଟା ଏଇନା ଖାଇଦେଲେ ଭଲ ହେଇଯିବ। ହଁ ସାଂଘାତିକ ତାତି ଆସିଲାଣି ଏକାଥରେ। ନିଅ 100 ଟଙ୍କା। ଦେଖି କେଉଁଠି ଜ୍ୱର ହେଇଛି ତମକୁ? ହଁ ଦେଖୁନା, ଦେ, ତାତିଛି ଦେହ। ତାତିଛି, ଚୁପ୍ କିନି ଯିବ, ମେଡ଼ିସିନ ଆଣିକି ଘରକୁ ଆସିବ। ଯାଉଛି। ହଁ ହଉ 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 ହଉ। ହେଇଟି ଚୁପ୍ ହେଇକି ଯାଉଛ, ଘରକୁ ଆସିବ। ବାଟରେ କେଉଁଠି ରହିବନି, ନା ନା, ସିଧା ସିଧା ଘରକୁ ଆସିବ। ହଁ ଆସିବି ଆସିବି। ଆଉ ବାଟରେ କେଉଁଠି ସାଣ୍ଡୁଆ ଫାଣ୍ଡ ପିଇବନି। ନାଇଁ ତମେ ଯାଅ, ମୁଁ ଯାଉଛି। ଆରେ ମାଇପିଟା ମୁହଁ ଆଗରେ ଚାଲାକ ଦେଖିବ। ମାଇପି ଯେତେ ହେଲେ ମାଇପି ଚୁଲି ମୁଣ୍ଡକୁ। 100 ଟଙ୍କାଟା ହେଇଗଲା, ନଥିଲା ମୋର। ବାନାଟା କୁଆଡ଼େ ଗଲା ଦେଖେ। ସକାଳଠୁ ଯାଇକି ଦିନ ସନ୍ଧ୍ୟା ହେଇଗଲାଣି, କ'ଣ ଗରାକ କିଏ ଆସୁନାହାନ୍ତି କେଜାଣି। ଇଲେକ୍ସନ୍ ଟାଇମ୍ ବୋଧେ, ସେଥିପାଇଁକା ଆସୁନାହାନ୍ତି। ବେପାର ସକାଳୁ କିଛି ହେବାକୁ ନାହିଁ। କ'ଣ କରିବା ଆଜି କେଜାଣି। ବାନା, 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 ବାନାରେ। ଭାଙ୍ଗାଇ ହଁ ହଁ, କ'ଣ ଆଜି ପଳେଇଲା? ଆରେ ଆସିଗଲି କ'ଣ, ଭାଉଜକୁ ଗୁତେଇକି ଜ୍ୱର କଥା କହିକିରି ଗୋଟା ନାହିଁ ସାଣ୍ଡୁଗା ଯେ ମୋ ମୁଣ୍ଡ କ'ଣ ହେଇଗଲି ଅଛି ଯେଟା ଦେ। ଯାହା ହଉ ତମେ ଆଜି ଆଇଲ ରେ, ସକାଳ ପରେ ଅପେକ୍ଷା କରୁଛି, କେହି ଗୋଟିଏ ବୋଲି ଗରାକ ଆସୁନାହାନ୍ତି। ଆରେ ମୁଁ ତ ଗରାକ ନେଲୁ, ନେ ଗୋଟା ଦେଲୁ। ତମରି ହାତରୁ ତ ଆମର ବଇନା ହଉଛି। ତମ୍ବଳିଆ ଲୋକ ଯଦି ଆସନ୍ତି, ମୁଣ୍ଡ ଖରାପ ହେଇଗଲି, ମୋ ମୁଣ୍ଡ ଖରାପ। ଦେ, ଆଣେ ଆଣେ ଆଣେ। ତମ୍ବଳିଆ ଲୋକ ଯଦି ଆମ ଦିନକୁ ଆସନ୍ତି 20-25 ଜଣ, ଆମର ଲାଭ ଉଠିଯାନ୍ତା। ବେଗିରି ଆଣେ, ବେଗିରି ଆଣେ। ପାଟି କରନି, ଇଲେକ୍ସନ ଟାଇମ୍ ଗାଡ଼ି ଖାଲି ବୁଲୁଛି। ପାଟି କରନି, ନେଇକି ଯାଉଛି, ଏଇଠି ଥାଉ। ଯା ମନ ହେଇଛି, ଯା ଥାଉ ଏଇଠି। ଶୀଘ୍ର ଆଣେ, ଶୀଘ୍ର ଆଣେ। ଭାଙ୍ଗା ସେଇଠି ଛିଡ଼ା ହେଇଛ, ମାଉସୀ ଆଣିକି। ଶୀଘ୍ର ସଲା ଇଲେକ୍ସନ ଟାଇମ୍ ପରା, ଗାଡ଼ି ଖାଲି ବୁଲୁଛି ନା। ବାଗେଇକି ନଦେଲେ ହେବନି, ସତର୍କ ନ ରହିଲେ ହେବନି। ଏ ପୁଣି ବାଙ୍ଗାଇଟା ସୁଦୁପଟି ମରାଟା କହିଦେବ ଯାଇକି, ଦେଇଦେଲେ ଯାଇ।
କ'ଣ ଏତେ ଡେରି ହେଲାଣି ମ ଡେରି କରୁଛି ମୁଣ୍ଡ ଖରାପ ହେଇଗଲାଣି ମୋର। ବାଙ୍ଗାଇ ଜଲ୍ଦି ଧର ଯା ଏଠୁ, ଜଲ୍ଦି ଧରିକି ଯା ଏଠୁ। ଗାଡ଼ି ଗାଡ଼ି ବର୍ତ୍ତମାନ ଆସୁଛି, ଜଲ୍ଦି ତମେ ଗଲ। ଗୋଟେ କାମ କରେ, ଦି ଭାଇ ଯାକ ଟିକେ ଟିକେ ମାରିଦବା। ତମ ମୁଣ୍ଡ ଖରାପ ହେଇଛି ନା କ'ଣ ଯେ? ମୁଁ ମାରିବିନି ପ୍ଲିଜ ପ୍ଲିଜ। ନାଇଁ ମୋ ଫୋନ୍ଟା ମାରେ। ଗାଡ଼ି ଆସିବ ପୁଣି ମୋତେ ପାଟି ଚୁଙ୍ଗିବାକୁ କହିବ। ସେ ଠିଆ ଟେକିଦେଲ। ଏଇଠି ପିଇଦେବି ଟିକେ ପିଇ। ମୁଁ ପିଇବିନି, ତମେ ପିଇଦିଅ। ଆରେ ମୋ ଭାଇଟା ତୁ ପିଇ। ମୁଁ ଧରା ପଡ଼ି, ତମେ ନା ଘରକୁ ଯିବ, ମୁଁ ଏଠି ବେପାର କରିବି। ଯଦି ଗଲ ଏଠୁ ପିଇକି ମୁଣ୍ଡ ଥୟ ହେଇଗଲା। ଚାଖଣା ଟିକେ ଦେ। ଚାଖଣା ନା ସିଏ କ'ଣ ଯେ? ଜଲ୍ଦି ଯା, ଜଲ୍ଦି ଏଠି ପିଇ ଯା। ସାନ ଭାଇଟା ଟିକେ ପିଇ ଢୋକେ ପିଇ। ବୁଝିପାରୁନାହାନ୍ତି ମୁଁ ବେପାର କରିବି ଟି, ସେମିତି ମୋତେ କହିବେ ପାଟି ଚୁଙ୍ଗିବାକୁ। ହଉ ରହ ମୁଁ ପାଟି କରିବି, ମୁଁ ପିଇଦେବି ପଳେଇ। ଗଲ ଜଲ୍ଦି ତମେ ପିଇ ଦେଇକି। ଆଉ କ'ଣ ପିଇବ? ନାଇଁ ସେ ଗୋଟାକ ଢେର। ଯା ଜଲ୍ଦି ଯା। ଗଲ ତମେ, ଜଲ୍ଦି ଯା। ଯାଉଛି ଜଲ୍ଦି ଯା, ଯାଅ ଜଲ୍ଦି। କେତେବେଳେ ହେଲାଣି? ଏଇନା ଆସିଲି। ଆଉ ଜ୍ୱର ଭଲ ଅଛି? ହଁ ଜ୍ୱର ଭଲ ଅଛି। ଆଉ ମେଡ଼ିସିନ ଖାଇଲଟି? ନାଇଁ ଗୋଟେ ଇଞ୍ଜେକ୍ସନ୍, ଭଲ ଇଞ୍ଜେକ୍ସନ୍ଟେ ଦେଇଦେଲା, 90 ଟଙ୍କା ନେଲା। ସେ ପୁରା ତାଗଡ଼ା ହେଇଗଲା। ଆଉ ଗୋଟେ କଥା କହିଥାନ୍ତି ତମକୁ। କ'ଣ କହୁନା? ଆମର ସେ ଝିଅଟାକୁ ମୋର ବାହାର ଆସିଛି ଭଦ୍ରଲୋକ, ଆମର ତ କହିଲା ତ ଆସିକିରି କହିଲା ଝିଅ ବାହାର କର ବୋଲିକି। ମୁଁ କହିଲି ତମ ବାପା ଆସନ୍ତୁ, ମୁଁ ପଚାରେ କରିବା। ଡିମାଣ୍ଡ ପତ୍ର ପଇସା ନାହିଁ, କ'ଣ କରିବା? 4 ମାସ ପଛରେ କହିଥାନ୍ତି, ପଇସା ତ ନାହିଁ, କ'ଣ କରିବା? ତମେ କିସ୍ତି ଫିସ୍ତି ଉଠଉନା, ନା ଯଦି ଉଠେଇକି ବାହାର କରିଦେବା ଯଦି ଜୁଟୁଛି। ତମର ତ ସବୁବେଳେ ବି ପଇସା ନାହିଁ। ଝିଅଟା ପାଇଁ ବାହାର କରିବ ନା ବୁଢ଼ୀ କରି ରଖିବ? ହଁ ବାହାର କରିଦେବା। ଆଉ ଯଦି କହୁଛ କରିଦେବା, ଯଦି ଭଦ୍ରଲୋକ କହିଛନ୍ତି ଯେଉଁ ବାହାର ଜୁଟୁଛି କରିଦେବା, ଆଉ କାହିଁକି ରଖିବା? ସାଣ୍ଡୁଆ ହେଇଛ କି? ସାଣ୍ଡୁଆ କାହିଁ ଖାଇବି? ପାଟା ଗନ୍ଧଉଛି ତମର? ମୋ ପାଟିଟା ଖାଲି ତମକୁ ଗନ୍ଧଉଛି। ସାଣ୍ଡୁଆ ଗଲି ତ ଇଞ୍ଜେକ୍ସନ୍ଟା ଖାଇଲି, ପାନଟା ଗୋଟା ଚୋବିଥିଲି, କାଢ଼ିଦେଲି, ସାଧା ପାନ ଗୋଟେ ସାଙ୍ଗ ପିଲାଟା ଦେଲା, ଚୋବେଇକି ଫୋପାଡ଼ି ଦେଲି। ଆଉ ସେଇ ଗନ୍ଧଉଥିବ, ଆଉ ସାଣ୍ଡୁଆ କାହିଁ ଖାଇବ? ମୁଁ ଯେତେ କହିଲେ ସେତେ ନାହିଁ। ହଁ ତମେ ତ ଖାଲି ଜାଣିଯାଉଛ ସାଣ୍ଡୁକା ଖାଉଛି। ପାଟି ତ ବାସନା ହେଉଛି, ଗାଲି ନାହିଁ କରୁଛ। କାହା ବସୁନା କାହିଁକି? ଭାରି ବାସନା ହେଉଛି। ତମର ଗୋଟେ ସବୁବେଳେ ଖାଲି ସନ୍ଦେହ। ଝିଅଟା ବାହାର କରିବା ନା ନାଇଁ ଫେରେ? ହଁ କରିବା। ଆଉ ତମେ ନାହିଁ ଖାସ, ତମର ନାହିଁ ଖାଲି ତମେ ସାଣ୍ଡୁଆ ପିଇକି ତ ବସିଲ। ସାଣ୍ଡୁଆ କେତେବେଳେ ଖାଲି ବାଜେ କଥା, ଗୋଟିଏ କଥା କହୁଛି, ସାଣ୍ଡୁଆ ପିଉଛି। ତମେ ସାଣ୍ଡୁଆ ପିଉଛ, ମୁଁ ଖାଇପାରୁଛି ତମ ଶାଶୁ ନା? ଭଲରେ ଖଣ୍ଡ ଲୁଗା ପିନ୍ଧି ପାରୁଛି ନାହିଁ କରୁଛ ସବୁବେଳେ ମୋ ମୁଣ୍ଡ। ଛାଡ଼ ସେ ବାଜେ କଥା। ବାହାର କୋଉ ଦିନ ଭଦ୍ର ଲୋକ ଆସିବେ? କାଲି କହିନ୍ତି। ହଁ କାଲି ଆସେ, ତାଙ୍କୁ କହୁନ କାଲି ଆସିକି ଦେଖିକିରି ଯାଆନ୍ତୁ ଝିଅକୁ। ସବୁବେଳେ ତମ ଟେନସନ୍ ମୋ ମୁଣ୍ଡରେ। ଟେନସନ୍? ମୋ ଟେନସନ୍ କାହିଁ ତୁ ନେଉଛୁ କହିଲୁ? ମୋ ଟେନସନ୍ କାହିଁ ତୁ ନେଉଛୁ? ଆଉ ଝିଅଟା ଆସି ବଡ଼ ଝିଅ ହେଲାଣି, ତାକୁ ତା ଭବିଷ୍ୟତ ଆମେ ଦେଖିବା ନା ନାଇଁ? ନାଇଁ ମୁଁ ତା ଭବିଷ୍ୟତ ଦେଖୁନି, ମୋ ଝିଅ ଭବିଷ୍ୟତ ମୁଁ ଦେଖୁନି। ତମେ ଦେଖୁଛ ସବୁବେଳେ ଗୋଟେ ପାର୍ଟି ବନ୍ଦ କର ସବୁବେଳେ। କାଲି ଆସିବେ ଟି, ସେ କହୁଛନ୍ତି। କାଲି କେତେବେଳକୁ ଆସିବେ? କାଲି 10ଟା ବେଳକୁ ଆସିବେ କହିଛନ୍ତି। ଯେ କ'ଣ ଥଣ୍ଡା ଫଣ୍ଡା ଟିକେ ଆଣିବାକୁ ପଡ଼ିବ, ମିଠା ଫିଠା ଟିକେ ଆଣିବାକୁ ପଡ଼ିବ। ଥଣ୍ଡା ଖାଲି ଟିକେ ଦେଇଦେବା, ନହେଲେ ମିଠା କ'ଣ ଦେବା? ଖାଲି ଥଣ୍ଡା କେମିତି ଦେଉଛେ? ଥଣ୍ଡା ଟିକେ ଦେଇଦେବା। ଆଉ ମିଠା ଆଣିବନି, ବିସ୍କିଟ୍ ମିଠା ଆଣିବନି? ବିସ୍କେଟ୍ ଦେଇଦେବା। ବିସ୍କେଟ୍ ଚା ନାହିଁ, ଥଣ୍ଡା ବିସ୍କେଟ୍ ଦେଇଦେବା। ଭଲ ବିସ୍କେଟ୍ ଚା ଦେଇଦେବା। ସେ ଟାଉନ୍ ଲୋକ, ସେ ଚା ଫା ପିଇବେନି। ହଉ ମୁଁ କାଲି ଭଦ୍ରଲୋକ କହିଦେଉଛି। ହଁ କହୁନା, କୁହ। ସେ କାଲି ଆସିବେ, ଦେଖିଦେଇକି ଗଲେ ତାପରେ କ'ଣ ମତାମତ ଜଣାପଡ଼ିବ। ଯାଇକି ଭଲ କି ମନ୍ଦ କହିବେ ନା ନାଇଁ ଫେରେ? ହଉ ସେ ଆସନ୍ତୁ କାଲି। ହଉ ଚାଲ। କ'ଣ ଏତେବେଳ ହେଲାଣି? କହିଥିଲେ ଆସିବାକୁ, ଏତେବେଳ ହେଲାଣି ଆସିବାକୁ ନାହାନ୍ତି। ହ୍ୟାଲୋ ହ୍ୟାଲୋ। ହଁ ଆଜ୍ଞା ନମସ୍କାର। ହଁ କୁହନ୍ତୁ। ଆଜ୍ଞା ହଁ ଚିହ୍ନି ପାରିବିନି। ହଁ କହୁନାହାନ୍ତି, ଆସିଲେଣି ଟି? ହଁ କେଉଁଠି ପାଇଲେଣି? ଆଚ୍ଛା ଆଚ୍ଛା, ହଉ ଆସନ୍ତୁ, ଆମେ ତ ରେଡ଼ି ହେଇକି ଅଛୁ ଆଉ। କେତେ ଜଣ ଆସୁଛନ୍ତି ଆଜ୍ଞା? ଆଜ୍ଞା କେତେ ଜଣ ଆସୁଛନ୍ତି? 2 ଜଣ। କିଏ କହିଲେ? ଓହୋ ପୁଅ ଆସୁଛନ୍ତି ନା? ହଁ ହଉ ହଉ। ହଁ
ହଁ ଆଜ୍ଞା ଆସନ୍ତୁ ଆମେ ରେଡ଼ି ଅଛୁ ଅଛୁ ଆସ ଆସ ଆଜ୍ଞା ଆସ ହଉ ହଉ ଆଜ୍ଞା ହଁ ହଉ ରହିଲେ ଆଜ୍ଞା ହଉ ଆରେ କୁଆଡ଼େ ଗଲ ଶୁଣିଲ ହଁ କ'ଣ କହୁଛ? କୁଣିଆ ଆସିଲେଣି ଗାଁ ମୁଣ୍ଡେ କୋଠି ଅଛନ୍ତି ତୁମେ ରେଡ଼ି କରିଥାଅ ଥଣ୍ଡା ଫଣ୍ଡା ହଁ ମୁଁ ରେଡ଼ି କରି ସବୁ ରଖିଛି। ହଉ ଯାଅ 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 ଆଜ୍ଞା ବାବା ନମସ୍ତେ। ନମସ୍କାର ଆଉ ପୁଅ ଆସିଛନ୍ତି ଆମର। ଆସନ୍ତୁ ତ ବସୁନାହାନ୍ତି ଆଜ୍ଞା ବସୁନାହାନ୍ତି ନମସ୍କାର। ଆଜ୍ଞା ନମସ୍କାର ବସନ୍ତୁ ଆରେ କୁଆଡ଼େ ଗଲ ଥଣ୍ଡା ଥଣ୍ଡା ଆଣ ଟିକେ ହଁ ନମସ୍ତେ। ଆଜ୍ଞା ନମସ୍କାର। ପିଉନାହାନ୍ତି ଆଜ୍ଞା ଆପଣ ପିବେନି? ନା ପିଉନାହାନ୍ତି ମୁଁ ତ ପିଇଥିଲି ନା ଡାଇବେଟିସ୍ ଲୋକ ଆଜ୍ଞା ନିଅନ୍ତୁ। ଆଜ୍ଞା ଜଳଖିଆ ଟିକେ ନେଇ ଆସ ଆଜ୍ଞା ଜଳଖିଆ ନାଇଁ ଟିକେ ଜଳଖିଆ ବାଙ୍ଗାକୁ ଟିକେ, ନାହିଁ। ଖାଲି କିଛି ନାହିଁ ଖାଲି ଆମର ବିସ୍କୁଟ ଟିକେ ଆପଣ ଇଏ କରିବେ ନ ଖାଇଲେ ଭଲ ଲାଗିବନି ଆଜ୍ଞା ନାହିଁ ଆଜ୍ଞା କ'ଣ ବାଙ୍ଗା ଟିକେ ଖାଉନାହାନ୍ତି ଆଜ୍ଞା ହଉଛି ଆପଣ ଖାଆନ୍ତୁ। ହଁ ଆପଣ ଖାଇବେନି ଆଜ୍ଞା? ନାଇଁ ଆଜ୍ଞା ମୁଁ ଖାଇବି ପାଣି ଦେଇ ଗ୍ଲାସ୍ ନେଇ ସେ ଖାଇସାରନ୍ତୁ। ପାଣି ଆଣିନୁ ରେ ଆମେ ଖାଇପାରିବୁନି ଆଜ୍ଞା। ନେଇଗଲ ପାଣି ଦିଅ ନାହାନ୍ତି ପାଣି ଦିଅ ପାଣି ନିଅନ୍ତୁ। ପଇସା ନିଅନ୍ତୁ ଧରୁନାହାନ୍ତି। ଆମ ବାପା ତୁ ପିଉନୁ। ନିଅ। ଭାଙ୍ଗା ବାବୁ ନିଅନ୍ତୁ। ଆଉ ବାଙ୍ଗା ବାବୁ ସବୁ ତ ପୁଅକୁ ଦେଖିଲେ ଆଉ କାହିଁ ଲେଟ୍ କରୁଛନ୍ତି ଝିଅକୁ ହଁ ଡାକୁନାହାନ୍ତି। ଝିଅକୁ ମୁଁ ରେଡ଼ି କରି ରଖିଛି ପରା କହୁଛି ନିଅ ଗ୍ଲାସ୍ ନେଲ ଗ୍ଲାସ୍ ନେଇ ଝିଅକୁ ଡାକ ହେଲା ଆଚ୍ଛା ବାଙ୍ଗା ବାବୁ ଆଉ ଲେଟ୍ କାହିଁ କରୁଛନ୍ତି ଆମ ସାଡ଼େ କେତେ କାମ ଅଛି ଡାକୁନାହାନ୍ତି ଟିକେ ଝିଅକୁ। ଝିଅକୁ ଆଣ ହଁ ହଉ ମା ବସ ଏଥର। ଏବେ ବସ ମା ଏବେ ବୁଲିକି ଯିବ। ହଉ ମା ତମ ନାଁ କ'ଣ? ଅନୁସୟା ପରିଡ଼ା। ତମ ବାପାଙ୍କ ନାଁ କ'ଣ ମା? ବାଙ୍ଗା ପରିଡ଼ା। କେଉଁ ଯାଏଁ ପଢ଼ିଛ ବା? +2 ପାସ୍। +2 ପାସ୍ ହଉ ହଉ ଭାଉଜ ଆମେ ତ ପଚାରିଲୁ ଆମେ ଭାଇଙ୍କୁ କହିବୁ ତମେ ନିଅ ଆଉ। ମଉସା ଝିଅ ଦେଖିଲେ ଯାହା ଗୋଟେ ମନକୁ ଆଇଲା ମନକୁ ଆସିବା ଭିତରେ ତମେ ମୋତେ କହିବ ମୁଁ ତମକୁ କହିବି ମଉସା ଆଉ ଫୋନ୍ କରି କହିବା ଆଉ ହଣ୍ଡି ଆମେ ସେଠୁ ବାଙ୍ଗା ବାବୁ ଡାକି ଦେଇକି ଯିବା ଆଉ। ହଁ ହଁ ଡାକିଦିନ ପଳେଇବା ହଁ ଝିଅ ତ ମନକୁ ପାଇଛି ମୋର ହଉ ଡାକି ଦିଅନ୍ତୁ ପଳେଇବା ଡାକି ଦେଉନାହାନ୍ତି। ବାଙ୍ଗା ବାବୁ କୁହା ଗଲେ ଟିକେ ଆସୁନାହାନ୍ତି। ହଁ କହୁନାହାନ୍ତି କ'ଣ ହଁ ଆମର ତ ପୁଅର ମନୋଜିତ ହେଇଛି ଆଜ୍ଞା ଆଉ ଆମେ ଟିକେ ଯାଉଛୁ ପୁଅରେ କଥାବାର୍ତ୍ତା ହେଇକି ଆପଣଙ୍କୁ ଫୋନ୍ କରି ଜଣାଇବୁ ଆଉ। ହଉ ଆଜ୍ଞା ହେଲା ଆସୁଛୁ ଚାଲେ ବାଙ୍ଗା ବାବୁ। ଆଜ୍ଞା ହଉ ଆସୁଛୁ। ଆଜ୍ଞା ନମସ୍କାର ଆରେ ବାନା କ'ଣ କାହିଁ ଡାକିଥିଲୁ କ'ଣ ଏତେ ଦିନ ପରେ ମୁଁ ଜାଣିପାରୁନି। କ'ଣ ଡାକିବି କ'ଣ ତୁ ତ ବାହାରୁ 3 ଦିନ ହେଲା ଆଇଲୁ ଆଉ ତୋର ଦେଖା ଦର୍ଶନ ନାହିଁ। ଆଉ ତୁ ଏ ଜଙ୍ଗଲ ଭିତରେ କ'ଣ କରୁଛୁ? ଫଟି ବେପାର କରୁଛି। ଏ ଭଗବାନ ଆରେ ତୁ ସେ ବେପାର କାହିଁ କରୁଛୁ କହିଲୁ କେତେ ଖରାପ ରିସ୍କ ଅଛି ଜାଣିଛୁ ନା? ଭଲ ଲାଭ ହେଉଛି ଏଥିରେ। ଛାଡ଼ ତତେ ବୁଝେଇବ ତୁ ଯାହା କରୁଛୁ କ'ଣ କରିବା କଥା କର। କ'ଣ ତୁ ଗୋଟା ବାହାରୁ ଆଇଲୁ କିଛି ସାଙ୍ଗ କଥା ବୁଲିଗଲୁ କ'ଣ ପାଟି ଫାଟି ହଉ ଆଜି ଗୋଟା? ଆରେ ତତେ କ'ଣ କହିବି ରେ ଭାଇ ତୁ ତ ସାଙ୍ଗ ହବୁ କ'ଣ ପାଟି ତତେ ଦେବି
ଆରେ ମୋର ବାହାଘର ଜୁଟିଲି ବାହାଘର ହେବ ଯଦି ଆର ମାସରେ ବାହାଘର ହେବ ପଇସା ନାହିଁ ନା ମୋତେ ଭାରି କରଜ କରିବାକୁ ପଡ଼ିବ। ବାହା ହେବାକୁ ବସିଲୁ ମୋତେ କହିବାକୁ ନେଉ। ଆରେ ମୁଁ ଆଜି ଝିଅ ଦେଖିବାକୁ ଯାଇଥିଲି କାଲି ଆଜି ତୁ ମୋତେ ଡାକିଲୁ ତ କହିବି କେତେବେଳେ ଏଇନା ତ କହିଲି ନା ନି। କୁଆଡ଼େ ଯାଇଥିଲି ଝିଅ ଦେଖିବାକୁ? ଆରେ ସେ ଯେଉଁ ବେଲପଡ଼ା ଆମର ସେ ଯେଉଁ ବାଙ୍ଗା କିଏ ସେଇ ଗାଁର ତାଙ୍କରି ଝିଅକୁ ଯାଇଥିଲି ଦେଖିବା ପାଇଁ। ତୁ ବାଙ୍ଗା ଝିଅକୁ ଯାଇଥିଲୁ ଦେଖିବାକୁ? ହଁ କାହିଁ କ'ଣ ହେଲା କି? ଛି କ'ଣ ହେଲା କହୁନୁ? ମାନେ ତତେ କିଏ ନେଇଥିଲା ସେଠିକି? ଏଇ ଆମ ପିଣ୍ଟୁ ମଉସା ନେଇଥିଲେ ମୋତେ। ସେ ଜାଣିପାରିଲିନି ସେ କେମିତିଆ ଲୋକ? ମୁଁ କେମିତି ଜାଣିଲି ସିଏ ତ ମୋତେ କହିଲେ ଚାଲ ଦେଖିବାକୁ ଯିବା ମୁଁ କେମିତି ଜାଣିଲି ସେ କେମିତି ତୁ କେମିତି ସେ ବାଙ୍ଗା ବାଙ୍ଗା ତୁ ଜାଣିଛୁ ସେ କେମିତି କୋଉ ଭଳିଆ ଲୋକ ଜାଣିଛୁ? କହୁନୁ ତୁ ଯଦି ଜାଣିଛୁ କ'ଣ କହୁନୁ ମୁଁ ନହେଲେ ବାହାର ଭାଙ୍ଗିଦେବି ଯଦି କ'ଣ ଖରାପ ଅଛି ତା ଝିଅର। ଆରେ ସିଏ ବା ଦିନକୁ 4 ଥର ଆସିବା ଲୋକ ମୋ ପାଖକୁ ଫଟି କିଣିବାକୁ। ଶଳା ତା କଥା ଗାଁରେ ପଚାରିଲେ ଲୋକ କହିବେ ମଦ ପିଇ କେମିତି ନଙ୍ଗଳା ହେଇକି ଡେଇଁ ସେ। ଶଳା ଯୋଉ ଭଦ୍ରଲୋକ ତତେ ଆଣିଥିଲା ସିଏ ତତେ କହିଲାନି ଭଲ କି? ଆରେ ମୋତେ କାହିଁ ସେ କଥା କହିବେ ମୋତେ ଘରେ କହିଲେ ପୁଅ ତୁ ଚାଲେ ବାହାରେ ଦେଖିବାକୁ ମୁଁ ତ ଆସିଲି ମୁଁ ତ ବାହାରୁ ଆସିଲି ବାପା ମୋତେ ଖାଲି କହିଲେ ବାହାର ହେଇଯା ମୁଁ ତ ସେଇ ନିଶାରେ ପଳେଇ ଆଇଲି। ତା ଝିଅର 4ଟା ବାହାଘର ଭାଙ୍ଗିଲି ଏଇ ମଦ ପିଉଛୁ ବୋଲେ ତା ବାପା। ରୋଜଗାର ଟଙ୍କାଟା ନାହିଁ ଟିକେ ଯିବ ହେରି ମୂଲିଆ ଭଳିଆ ଖଟିଦେବ ପଇସା ଯାହା ଆଣିବ ସେ ସବୁ ମଦ ପିଇଦେବ ଆସିକି। 4 ଥର ପରା ମୁଁ କେତେବେଳେ 4 ଥର 5 ଥର ଆସିବ। ସତ କଥା କହିଲୁ? ସତ କଥା ତତେ କହୁଛି। ଝିଅ ଜୀବନ ନଷ୍ଟ ହେଇଯିବ। ମୁଁ କେମିତି ସାଙ୍ଗଟା କି ତତେ ମିଛ କଥା କହିବି? ହଁ ମୁଁ ତ କଥା ଚାହିଁବି ତ ବାହାଘର ଭାଙ୍ଗିବାକୁ। ଯାହା ତୁ ମୋତେ ଠିକ କଥାଟା କହିଛୁ ଆଜି ମୁଁ ପିଣ୍ଟୁ ମଉସାକୁ ଯିବି କଥା ଖୋଲିକି କହିବି ଆଉ ମୁଁ ସେଠି ବାରେ ବାହା ହେବିନି। ଗାଁ ଯାଇକି ଲୋକଙ୍କୁ ପଚାରି ଦେବୁ ବେଲପଟରେ ସେ କେଉଁ ଭଳିଆ ଲୋକ ସମସ୍ତେ କହିବେ। ହଁ ନା ମୁଁ ସେ ମଦୁଆ ଝିଅକୁ ବାହା ହେବିନି। ବାପା ମା ସାଣ୍ଡୁକା ପିଉଛି ସେ ଭଗବାନ ଯାହା ହଉ ରକ୍ଷା କରିଦେଲ। ହଉ ଯାହା ହଉ ତୁ ମୋତେ ସେଇ ଟାଇମ୍ରେ ଠିକ କଥାଟା କହିଛୁ। ହଉ ଯା ମୁଁ ଆଉ ସେଠି ବାହା ହେବିନି। ଆଉ ମୋ ପା ଦିନ ଦି ପରେ ସେ ମୋ ପାଖକୁ ଆସିବ ମଦ ପିଇବାକୁ। ମୁଁ ଯାଉଛି ଏ କଥା ମୋ ମୁଣ୍ଡରେ ପଶିଲାଣି ମୋ ମୁଣ୍ଡ କାମ କରୁନି ତୁ ରହ। ମୋ ବାପା ମୋତେ ଜାଣିଲେ ମୋତେ ଭାରି ଗାଳି କରିବେ। ହଉ ତୁ ମଉସା କେମିତି ସେ ମଦୁଆ ଝିଅଟାକୁ ମୋତେ ବାହା କରିଥାନ୍ତେ କହିଲ? ହଉ ତୁ ଯା ମୋତେ ଆଉ କେତେବେଳେ ଫୋନ୍ କରିବୁ ମୁଁ ଯିବି ଆଉ। ହଉ ମୋତେ ଫୋନ୍ କରିବି ମୁଁ ଯାଉଛି। ହଉ ଯା। ମଉସା ମଉସା ହଁ ପୁଅ। ମଉସା ହଁ ପୁଅ କ'ଣ କହୁଛୁ? ତମେଟା ଭାରି ଭଲ ଲୋକ ଆଁ ମଉସା ତମେଟା ଭାରି ଭଲ ଲୋକ ଆଁ। ତୁ ପୁଅ ଖରାପ ବସିବି କ'ଣ ହେଲା କହିଲୁ? ନା ମଉସା ତମର କାଣ୍ଡ ଜ୍ଞାନ ଅଛି ଟି? ମୋତେ ତ ମୋଟା କଥା କହ ତମର କାଣ୍ଡ ଜ୍ଞାନ ଅଛି ନା ନାହିଁ ମୋତେ ଗୋଟେ କଥା କହ। ନା ତୁ ପୁଅ କ'ଣ ହେଲା ତୁ କହୁନୁ କଥାଟା? ମଉସା ତମେ ଗୋଟେ ଦଣ୍ଡିଆ ବେପାର କରୁଛ ବୋଲି ତମେ ଗୋଟେ ମାନେ ଗୋଟେ ପରସେଣ୍ଟେଜ ପାଉଛ ବୋଲି ତମେ ଯାହା କରୁଛ ମାନେ ତମ ମନ ଇଚ୍ଛା ତମେ କାମ କରୁଛ। କ'ଣ ହେଲା ସିନା କହିଲେ କ'ଣ ନ ହେଇଛି ମୋତେ କହୁନା କହିବି। କ'ଣଟା ହେଇଛି କଥା ମୋତେ କାହିଁ କହୁଛ? କ'ଣ ନ ହେଇଛି ମୋତେ କହ ମୁଁ ତମକୁ କହିବି। ହଉ କହୁନୁ ତୁ କ'ଣ ହେଇଛି? ତମେ ଯୋଉ ମୋତେ ବାହାର ମଉସା ଦେଖିବାକୁ ନେଲ ବେଲପଡ଼ା ଯୋଉ ବାଙ୍ଗା ପଡ଼ା ଝିଅକୁ ବାଙ୍ଗା ଘରକୁ ବାଙ୍ଗା କ'ଣ କରୁଛି ତମେ ଜାଣିଛ ନା ଜାଣିନା? ନା କ'ଣ କାମ ତ ବାଙ୍ଗା ପରାଟା ଏକ ସାଣ୍ଡୁକା ପୂଜି ସେଟା ଘୋଡ଼ା ମଧୁଆ ସିଏ ନଙ୍ଗଳା ହେଇକି ନେଇଗଲା ସେ ଗାଁ ଦାଣ୍ଡା ମଝିରେ। ପୁଅ ମୁଁ କେମିତି ଜାଣିଲି? ତୁ ତ ତମେ ମଉସା ସବୁ ଜାଣିଛ ଜାଣିନା କ'ଣ? ବାପା ତୋର ବ୍ୟସ୍ତ ହଉଥିଲେ ବୋଲି ବାପା ମଉସା ଯଦି ବ୍ୟସ୍ତ ହେଲେ ତମେ ଗୋଟେ ଶିକ୍ଷିତ ଲୋକ ତମେ କ'ଣ ମାନେ ଗୋଟେ ବାହାର ଦେଖୁଛ ବୋଲି ଗୋଟେ ଭଦ୍ର ଲୋକ ତମେ ହଉଛ ବୋଲି ଯାହା ତା ମାନେ ତମ ସମସ୍ତଙ୍କ ଜୀବନ ନଷ୍ଟ କରିବ ନା କ'ଣ ଯେ? ବାପା ମଉସା ଶୁଣନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହିଲି। ବାପା କ'ଣ କହିଲେ? ବାପା କହିଲେ ଟିକେ ପୁଅ ବାହାରୁ ଆସିଲା। କହିଲେ ପିଣ୍ଟୁ ଯଦି ମୋ ପୁଅର ଗୋଟେ ବାହାର କରେ ଗୋଟେ ଭଲ ପରିବାର ଦେଖି ବାହା କରେ ତେମେ ମୋତେ କ'ଣ କଲ? ତେମେ ଗୋଟେ ସାଣ୍ଡୁକା ହାରେ ନେଇକି ମୋତେ ବାହାଘର ଜୁଟେଇଲ। ମୁଁ ମଉସା ତମକୁ ଖୋଲା କଥା କହୁଛି ତେବେ ଖାଲି ବାପାଙ୍କ ସାଙ୍ଗ ବୋଲି ମୁଁ ତମକୁ କିଛି କହୁନି ନହେଲେ ମୁଁ ତମକୁ ବହୁତ ଭଦ୍ର ଅପମାନ ଦେଇଥାନ୍ତି କହୁଛି। ନା ମଉସା ତମେ ଯାହା କଲ ଠିକ୍ କଲ ଟି? ତେମେ ଗୋଟେ ଜଣାଶୁଣା ଲୋକ ଆମର ବାପାଙ୍କ ସାଙ୍ଗ ପୁଣି ତମେ ଏମିତି ମୋ ଜୀବନ ନଷ୍ଟ କରିବାକୁ ବସୁଥିଲ। ମଦୁଆ ଘରେ ମୋ ବାହାଘର ତମେ ଯୋଡ଼ିବାକୁ ଚାହୁଁଥିଲ କହୁନା? ନାଇଁ ପୁଅ ନାଇଁ ପୁଅ ହଁ ପୁଅ ମୋତେ କ'ଣ ପାଠ ପଢ଼ାଉଛ ତମେ ମଉସା? ତମେ ପରସେଣ୍ଟେଜ ପାଉଛ ବୋଲି ତମେ ଯୋଉଠି ପାଉଛ ସେଠି ବାହାର ଯୋଡ଼ି ଦେଉଛ। ତମେ ଡିମାଣ୍ଡ ଆକାରରେ ମାନେ 10% ପାଉଛ ବୋଲି ବାହାର ଯୋଡ଼ି ଦେଉଛ। ତମ ଲାଭରେ ତମେ ରହୁଛ। ମଉସା ତମେ ଭାରି ମହା ଖରାପ ଲୋକ। ମୁଁ ତୁ କ'ଣ କହୁଛୁ ଏବେ? ମୁଁ ମଉସା ସେଠି ବାହା ହେବିନି। ତମ ଗୋଡ଼ା ଧରୁଛି ତମେ ସେଠି ବାହାର ଭାଙ୍ଗିଲ ତମେ କେମିତି କ'ଣ ପ୍ଲାନ୍ କରିକି ମୁଁ ସେଠି ଜମା ବାହା ହେବିନି। ଭାଙ୍ଗିଦେବା ଏଇ ଗୋଟେ କଥା ଲଗାଉଛି ଫୋନ୍ ଫୋନ୍ ଲଗେଇ ତମେ ବାହାର ଭାଙ୍ଗିଲ ମୁଁ ସେଠି ଜମା ବାହା ହେବିନି ମଉସା। ସାଣ୍ଡୁକା ଘରେ ମୁଁ ଜମା ବାହା ହେବିନି। ଏତେ ଘୋଡ଼ା ମଧୁଆ ବୋପା ମା ତା ଝିଅ ମୁଁ ତା ଝିଅକୁ ଜମା ବାହା ହେବିନି। ତାର ପୁଣି କୋଉଠି 2-4ଟା ବାହାର ଭାଙ୍ଗିଛି ତା ବାପା ସେଇ ମଦ ପିଉଛି ବୋଲି ତେଣୁ ପୁଅ ଜାଣିନି ଆଉ ମୁଁ କ'ଣ କରିବି କହୁନୁ? ଜାଣିନି। ହଁ ମଉସା ମୁଁ ତମକୁ ରିକ୍ୱେଷ୍ଟ କରୁଛି ତମେ ଦୟାକରି ମୋ ବାହାର ସେଠି ଭାଙ୍ଗିଦିଅ ମଉସା। ତମ ଗୋଡ଼ା ହାତ ମୁଁ ଧରୁଛି ମୁଁ ଘରକୁ ଯାଉଛି ନହେଲେ ବାପା ସାଇଲେ ମୋତେ ଗାଳି କରିବେ। ମୋତେ ସେଠି ମୁଁ ଜମା ସେଠି ବାହା ହେବିନି ମଉସା। ହଉ ପୁଅ ତୁ ଯା ମୁଁ ଯାହା କରିକି ତୋର ଆଜି ବାହାରଟା ଭାଙ୍ଗି ଦଉଛି ଆଉ। ହଉ ମୁଁ ଯାଉଛି ମଉସା। ତମ ଗୋଡ଼ା ଧରୁଛି ମଉସା। ତୁ ଯାଉନୁ ପୁଅ ତୁ ଯା। ଜମା ମଉସା ବାହା ହେବିନି। ହଁ ତୁ ଯାଉନୁ ମୁଁ ତ ଭାଙ୍ଗିଲେ ଜାଣିବି ମଉସା। ହଁ ତୁ ଯା ମୁଁ ଏଇନା କରୁଛି ତାଙ୍କୁ ଗୋଟେ କହିକି ତତେ କରିବି ଆଉ। ଇଏ ଟୋକା ତ ଜାଣିନଥିଲା ବାଙ୍ଗା ଆଉ ସାଣ୍ଡୁଆ ଫାଣ୍ଡୁଆ ପିଉଛନ୍ତି ବୋଲି ତାକୁ ଦେଖିଏ କ'ଣ କହିଦେଲା ଆଉ। ନାଇଁ ଯାହା କରିବା ବାହାଘରଟା ଭାଙ୍ଗିବାକୁ ପଡ଼ିବ। ଏତେ ଅଳିଆ କିଏ ରଖିବ? ସେଠୁ ତାଙ୍କ ବାପାର ମୋର ଗୋଟେ ଭଲ ସାଙ୍ଗସାଥି କଥା ନହେଲେ ସେଠୁ ଜାଣିଲେ ଅଳିଆ ହେବ ଟିକେ। ହଉ ମୁଁ ଯାଇ ବାଙ୍ଗା ବାବୁ ଫୋନ୍ କରିକି
ବାହାରଟା ଭାଙ୍ଗି ଦେଇ ଆଉ ଆରେ ପିଣ୍ଟୁ ବାବୁ ଯେଉଁ କହିଥିଲେ ବାହାର କଥା କାହିଁ ଏପର୍ଯ୍ୟନ୍ତ କହିଲେନି ତ କିଛି। ନାଇଁ ସେ କହିଥିଲେ 2-3 ଦିନ ତଳେ ଫୋନ୍ କରିବେ ବୋଲି, କାହିଁ ଫୋନ୍ କରିବାକୁ ନାହାନ୍ତି। ଫୋନ୍ କରିବେ ବୋଧେ ବୁଝିକିରି ଆଉ। ସେ କହିଲେ ତାଙ୍କ ଘରୁ ବୁଝିକିରି କରିବେ ଫୋନ୍ ଆଉ। ଯେ ସେ ପୁଣି ଫୋନ୍ କରିବେ କହୁଥିଲେ, ତାଙ୍କ ଘରଠୁ ବୁଝିଲେ, ତାଙ୍କ ଭିଣେଇ ବି ଅଛନ୍ତି। ଆଉ ଇଏ କ'ଣ ବାହାଘର ଗୋଟେ ସାଧାରଣ କଥା, କ'ଣ କରିବେ କହିବେ 2-3 ଦିନ ପରେ କହିଥିଲେ କହିବାକୁ। କହିଛନ୍ତି 2-3 ଦିନ ପରେ କରିବେ ବୋଲି କହୁଥିଲେ। ହଉ କହନ୍ତୁ ସେ କେବେ କହୁଛି। ଫୋନ୍ ଆଇଲା କ'ଣ? ପିଣ୍ଟୁ ଆଉ ଫୋନ୍ କଲେ। ହ୍ୟାଲୋ, ନମସ୍କାର ଆଜ୍ଞା ପିଣ୍ଟୁ ବାବୁ। ମୁଁ ଘରେ ଅଛି ଆଜ୍ଞା। ହଁ ହଁ ଭାଉଜ ପାଖରେ ଏଇଠି ବା ଆମେ କଥା ହେଉଥିଲୁ, ଝିଅରିକା ସବୁ ବସିକିରି ଏଇଠି। ହଁ ଦଉଛି। ହ୍ୟାଲୋ, ହଁ କହୁନାହାନ୍ତି ବାବୁ, ପିଣ୍ଟୁ ବାବୁ କ'ଣ କହୁଛନ୍ତି କହନ୍ତୁ। ଗୋଟେ ଦୁଃଖର କଥା, କ'ଣ କହୁନାହାନ୍ତି। ପୁଅ ଘର ବାଲା ମନା କରିଦେଇଛନ୍ତି। କାହିଁକି? ଭାଉଜ ଆଉ କ'ଣ କହିବି, ବାଙ୍ଗା ବାବୁ ତ କ'ଣ ସାଙ୍ଗ ପିଇକି ରାସ୍ତାଘାଟରେ ପଡୁଛନ୍ତି। ସମସ୍ତେ ଗାଁ ଲୋକ ଜାଣିଛନ୍ତି, ଇଜ୍ଜତ ମତେ ସବୁଠି ରଖିଛନ୍ତି। ଆଉ ପୁଅ ଘର ଲୋକ ବି କେମିତି ଜାଣିଗଲଣି। ସେ କେମିତି ଜାଣିଲେ, ତାଙ୍କୁ କିଏ କହିଲା ଫେରେ? ହ୍ୟାଲୋ, ଜାଣିନି। ହ୍ୟାଲୋ, ହଁ ଭାଉଜ ମୁଁ ଆଉ ସେ କଥା ତ ଜାଣିନି, କିନ୍ତୁ ପୁଅ ଘର ବାଲା ମତେ ଆଉ ରଖି ଦଉନାହାନ୍ତି। ଭାଙ୍ଗା ବାବୁ ତ ସେମିତି ଯୋଉଠି ନାହିଁ ସେଇଠି ମଦ ଫଦ ପିଇ ଦେଇକି ଗାଁ ଦାଣ୍ଡ ଫାଣ୍ଡ ଯୋଉଠି ନାହିଁ ସେଇଠି କରୁଛନ୍ତି। ଆଉ କ'ଣ କରିବି କହୁନାହାନ୍ତି ଭାଉଜ। ଆଉ ମୁଁ ତ ଆଣିଥିଲି ପ୍ରସ୍ତାବ, ଏତେ ଭଲ ପ୍ରସ୍ତାବ, ଭାଙ୍ଗା ମତେ କହିଦେଲେ, ଆପଣ ବି ମତେ କହିଲେ ଭାଉଜ କି ନାଇଁ ଝିଅଟା ବସିଲାଣି ଘରେ କେତେ ଦିନ ହେଲା, ତା ପାଇଁ ଗୋଟେ ପ୍ରସ୍ତାବ ଦେଇନି। ହଉ। ତାଙ୍କ ଭଳିଆ ଲୋକ ତ ଆଉ ଭାଉଜ ଦେଖୁଛ ମଦ ଫଦ ପିଇକି ରହୁଛନ୍ତି। ଆଉ ତାଙ୍କ ତ ଭାଉଜ ମନା କରିଦେଇଛନ୍ତି। ଏଇ ତ କହିଲେ, ଆମ ମନ ମନେଲା ବୋଲି କହିଲେ, ଆଉ ନାହିଁ କଲେ କେମିତି ଫେରେ। ଭାଉଜ ଫାଷ୍ଟ ଜାଣିନଥିଲେ, ତାପରେ ସେ କେମିତି ଜାଣିଗଲେ କେଜାଣି, ତାଙ୍କୁ ପରେ ସିଏ କହିଦେଇଛନ୍ତି। ହଉ, ତାଙ୍କ ମନ ଯଦି ହେଲା କରିଥାନ୍ତେ, ନହେଲା ନାହିଁ କଲେ ଆଉ ଆମେ ଆଉ। ଦୋଷ କିନ୍ତୁ ଏଠି ସବୁ ଭାଇଙ୍କର। ଭାଇ ତ ଯୋଉଠି ନାହିଁ ସେଇଠି ମଦ ଫଦ ପିଇ ଦଉଛନ୍ତି, ଡେଲି ସାଣ୍ଡୁଆ ପିଉଛନ୍ତି। ହଉ, ଝିଅ ଆପଣଙ୍କ ଘରେ ଅଛି। ସେ କଥା ସେ କ'ଣ ଜାଣୁଛନ୍ତି। ହଁ ଆଉ ଭାଇଙ୍କୁ କହିଦେବେ। ହଉ ରଖ। ହଁ ମୁଁ ରଖୁଛି ଭାଉଜ। ହଁ। ପିଣ୍ଟୁ ବାବୁ କ'ଣ କହିଲେ? ଝିଅ ଟିକେ ଘରକୁ ଯିବୁ ଟି। କ'ଣ ହେଲା ଯେ? କ'ଣ ହେବ କ'ଣ? ତମର ସବୁ ଭୁଲ। କ'ଣ ମୋର ଭୁଲ? ଆଉ ତମେ ତ ମଦ ପିଇକି ରାସ୍ତାଘାଟ ଗଡ଼ୁଛ। ସେ ପୁଅ ଘର ହେଲା ବାହାର କରିବାକୁ ନାହିଁ କଲା, ତମର ଭୁଲ ନୁହଁ। ବଢ଼ିଲା ଝିଅ ଘର ଅଛି, ତା ଭବିଷ୍ୟତ ଦେଖିଲନି। ତମକୁ କ'ଣ କହିବେ? ତମକୁ ସେଇଠୁ ମୁଁ କେତେବେଳେ ହେଲା କହିଲାନି ତମକୁ, ମଦ ଛାଡ଼ କେବେ ଛାଡ଼ିଲନି ମଦ। ତମେ ବେଳକୁ ବେଳେ ମଦ ବେଶୀ ପିଇ ଚାଲିଲ। ତମର ଇଜ୍ଜତ ମତେ ଟିକେ ନାହିଁ। ତାପରେ ଝିଅଟା ଇଜ୍ଜତ ଜଗିଲନି, ଝିଅ ତାର ଇଜ୍ଜତ ତଳେ ପକେଇଲ। କହୁଛ କ'ଣ କେମିତି ବାହାର ଭାଙ୍ଗିଲା ବୋଲିକି? ସେ ପୁଅ ଘର ବାଲା ପା ତମେ ମଦ ପିଉଛ ବୋଲି କେଉଁଠି ଶୁଣା ପାଇକି ବାହାର ଭାଙ୍ଗିଲା ତମର ଶାଶୁ। ତୁ କୁଆଡ଼େ ଆସିଲୁ? ମୁଁ ସବୁ ଶୁଣିଛି। ତୁ କ'ଣ ଶୁଣିଛୁ? ତେମେ ପରା ମଦ ଖାଉଛ ବୋଲି ମୋ ବାହାଘର ଭାଙ୍ଗିଲା, ଜୀବନ ନଷ୍ଟ ହେଲା। ତମକୁ ବାପା କହିବାକୁ ଲାଜ ଲାଗୁଛି? ଛି। ବଢ଼ିଲା ଝିଅଟା ତମ ମୁହଁରେ ଜବାବ ଦେଲା, ତମ ନାଜ ମାଇଲେନି? ଛି। ଆଜିଠୁ ମଦ ତମକୁ କହୁଛି ଛାଡ଼ିବ ନା ନାହିଁ? ଯଦି ନ ଛାଡ଼ିବ ଆମେ ମା' ଝିଅ 2 ଜଣ ଗାଁକୁ ଯିବୁ। ଆଜିଠୁ ମଦ ଛାଡ଼ିବ ନା ନାହିଁ ତମେ? ମଦ ଛାଡ଼ିବି ଆଉ। ସେମିତି କୁହାଗଲା ନାହିଁ। ମୁଁ ଧର୍ମ ଦାଦା ମୁହଁକୁ ମାରୁଛନ୍ତି, ସତ କହ ମଦ ଛାଡ଼ିବ ନା ନାହିଁ?
ହଁ ଧର୍ମକୁ ସାକ୍ଷୀ ରଖି କହୁଛି ମଦ ଆଜିଠୁ ଛାଡ଼ିଲି ଆଉ ଆଜିଠୁ ମଦ ଆଉ ଛୁଇଁବି ନାହିଁ କି ମଦ ପାଖ ଆଉ ଯିବି ନାହିଁ। ଯଦି ନ ଛାଡ଼ିବ ମୋ ଝୁଅ କଥା ମୁଁ ବୁଝିବି ମୁଁ କେମିତି ମଣିଷ କରିବି। ମୁଁ ପରା ଧର୍ମଦେବତାକୁ ସାକ୍ଷୀ ରଖି କହିଲ ମଦ ଧର୍ମଦେବତାକୁ ଅନେଇ କହୁଛି ମଦ ଆଜିଠୁ ଛାଡ଼ିଲି ମଦ ଆଉ ପିଇବି ନାହିଁ କି ମଦ ପାଖ ଆଉ ଯିବି ନାହିଁ। ଛି କଲି ଛି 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 ଯା। ବଢ଼ିଲା ଝୁଅଟା ଏପର୍ଯ୍ୟନ୍ତ ହେଲେ ତମକୁ କିଛି କହିନଥିଲା ଆଜି ଯାଏଁ ସେ କ'ଣ କହିଲା? ବଢ଼ିଲା ଝୁଅଟା ବାହାର ଭାଗିଗଲା ତମକୁ ଭଲ ଲାଗୁଛି ଟି? ତମେ କେତେଥର କୁହାହେଲାନି ମଦ ଛାଡ଼ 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 କେବେ ମଦ ଛାଡ଼ିଲନି ତମେ? ଆଉ ତମେ ପରା କହିଲ ଥରେ ମଦ ଆଉ ଖାଇବିନି ବୋଲି ଆଉ ପରା ମଦ ଖାଇବିନି ବୋଲି ଆଉ କ'ଣ ଧର୍ମକୁ ପରା ସାକ୍ଷୀ ରଖିକି କହିଲି ମଦ ଆଉ ଛୁଇଁବି ନାହିଁ। ଆଉ ଯେତେବେଳେ ମୋତେ ଦେଖିବ ମୁଁ ମଦ ଖାଉଛି ବୋଲିକା ମୋତେ ସୁରାଗ ପାଇବ ଦେଖିବ ମୁଁ ଖାଉଛି ବୋଲି ଚପଲରେ ମୋତେ ବାଡ଼େଇବ। ତାକୁ ଗାଁ ଲୋକ କେତେ ଲୋକ କେତେ କଥା କହୁ। ମୁଁ ପରା କହିଲି ଗୋଟିଏ କଥା ଆଉ କହନି ତମେ ଯେତେବେଳେ ସୁରାଗ ପାଇ ମଦ ଖାଉଛି ବୋଲି ମୋତେ ଚପଲରେ ବାଡ଼େଇବ। ମା ଝୁଅ ସମସ୍ତେ ଚପଲରେ ବାଡ଼େଇବ। ମୁଣ୍ଡ ଟେକିକି ବାଟ ଚାଲିବ। ଆରେ ତମେ ପରା ଥରେ କହିଲି ତମେ ପ୍ଲିଜ୍ କର। ତମକୁ ଥରେ କହିଲି ଆଉ ମଦ ଖାଇବି ନାହିଁ ମଦ ସୁରାଗ ପାଇଲେ ତମେ ଚପଲରେ ବାଡ଼େଇବ ହେଲା। ମୁଁ ଧର୍ମଦେବତାକୁ ସାକ୍ଷୀ ରଖି କହିଲି ବନ୍ଦ କର ତମେ। ଆସ ଘରକୁ ଆସ। ଆଉ ମନ ଦୁଃଖ କାହିଁ କଲ? ମୁଁ ପରା କହିଲି ଆସ ମନ ଦୁଃଖ କରନି। ମା ମଦ ଖାଇବିନି ତ ଛାଡ଼ିଲି ମଦଠୁ ଆଜିଠୁ ଆଉ ଚାଲ। ଆଜ୍ଞା ନମସ୍କାର। ନମସ୍କାର। ଆଜ୍ଞା ଦେଖିଲେ ତ ମଦ ଆଜ୍ଞା ହେଉଛି ଗୋଟେ କ୍ଷତିକାରକ ଜିନିଷ। ସେ ଯେମିତି ଆପଣଙ୍କୁ କ୍ଷତିକାର କରିବ ଆପଣ ଯଦି ଆମେ ତାକୁ ପିଇବା ଆମକୁ ଯେମିତି ସେ ମଦ ଯେମିତି କ୍ଷତିକାରୀ କରିବ ସମାଜକୁ ଆଜ୍ଞା ସେମିତି କ୍ଷତିକାରକ କରିବ। ଆଉ କେତେ ଜଣଙ୍କର ଜୀବନ ବି ନଷ୍ଟ କରିଦେବ। ଆଜ୍ଞା ଭିଡ଼ିଓରୁ ଦେଖିଲେ ତ ଗୋଟେ ବାପା ତ ମଦ ପିଉଛନ୍ତି ବୋଲି ସେ ମଦୁଆ ହେଇଯାଇଛନ୍ତି ବୋଲି ସେଥିପାଇଁ ତାଙ୍କ ଝିଅଙ୍କର ବାହାଘର ବି ଭାଙ୍ଗିଗଲା ଆଉ ଝିଅର ଜୀବନଟି ବି ବହୁତ ନଷ୍ଟ ହୋଇଗଲା ଏବଂ ଝିଅଟି ସମାଜରେ ବହୁତ କଳଙ୍କିତ ହୋଇଗଲା ତା ବାପା ପାଇଁ। ଆଜ୍ଞା ଆପଣଙ୍କୁ ମୁଁ ଅନୁରୋଧ କରୁଛି ମଦ ଆଜ୍ଞା ପିଅନ୍ତୁ। ମଦଟା ଆଜ୍ଞା ପିଇବା କିଛି ଖରାପ କଥା ନୁହଁ। ସେଇଟା ହେଉଛି ଆଜ୍ଞା କିଛି ହେଉଛି ମନୋରଞ୍ଜନ ପାଇଁ କିନ୍ତୁ ଅଳ୍ପ କିନ୍ତୁ ପିଅନ୍ତୁ। ହେଲେ ବେଶୀ ମଦ୍ୟପାନ କରିକି ମାନେ ଯେମିତି ମାନେ କାହାକୁ ଗାଳି କରିବା କି ସମାଜ ଆଗରେ କିଛି ଲଜ୍ଜିତ କଥା କହିବା ଆଜ୍ଞା ଏମିତି କିଛି ଅବାଟକୁ ଯାଆନ୍ତୁନି। କେବଳ ମଦ ପିଅନ୍ତୁ କେବଳ ଆଜ୍ଞା ମନୋରଞ୍ଜନ ପାଇଁ। ଅତ୍ୟଧିକ ମଦ ପିଅନ୍ତୁ ନାହିଁ କି ମଦୁଆ ହୁଅନ୍ତୁ ନାହିଁ କି ଆଜ୍ଞା ପରିବାରକୁ ନଷ୍ଟ କରନ୍ତୁ ନାହିଁ। ଏତିକି କହିକି ଆପଣଙ୍କୁ ଆଜ୍ଞା ଅନୁରୋଧ କରୁଛି। ଯଦି ଭିଡ଼ିଓଟି ଆଜ୍ଞା ଭଲ ଲାଗିଥିବ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ଆଜ୍ଞା ସବସ୍କ୍ରାଇବ୍ କରିବେ। ରହିଲୁ ଆଜ୍ଞା ନମସ୍କାର।